ପ୍ରଶ୍ନ 1, ଓଡ଼ିଶାର ମୁଖ୍ୟ ଭାଷାର ନାମ କ'ଣ? ଉତ୍ତର, ଓଡ଼ିଆ। ପ୍ରଶ୍ନ 2, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର, ଗଞ୍ଜାମ। ପ୍ରଶ୍ନ 3, ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? ଉତ୍ତର, ଜଗତସିଂହପୁର। ପ୍ରଶ୍ନ 4, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ କମ୍ ଲୋକ ବାସ କରନ୍ତି? ଉତ୍ତର, ଦେବଗଡ଼। ପ୍ରଶ୍ନ 5, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଲୋକ ବାସ କରନ୍ତି? ଉତ୍ତର, ଗଞ୍ଜାମ। ପ୍ରଶ୍ନ 6, ଓଡ଼ିଶାର କ୍ଷେତ୍ରଫଳ କେତେ? ଉତ୍ତର, 1,55,707 ବର୍ଗ କିଲୋମିଟର। ପ୍ରଶ୍ନ 7, ଓଡ଼ିଶାର ପୁରାତନ ନାମ କ'ଣ? ଉତ୍ତର, ଉତ୍କଳ ଓ କଳିଙ୍ଗ। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? ଉତ୍ତର, ଏପ୍ରିଲ 1, 1936। ପ୍ରଶ୍ନ 9, ଓଡ଼ିଶା ରାଜ୍ୟ ଦିବସ ବା ଉତ୍କଳ ଦିବସ କେବେ ପାଳନ କରାଯାଏ? ଉତ୍ତର, ଏପ୍ରିଲ 1 ତାରିଖ। ପ୍ରଶ୍ନ 10, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର, ଡକ୍ଟର ହରେକୃଷ୍ଣ ମହତାବ। ପ୍ରଶ୍ନ 11, ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର, ମୋହନ ଚରଣ ମାଝୀ। ପ୍ରଶ୍ନ 12, ଓଡ଼ିଶାର ଜନସଂଖ୍ୟା କେତେ? ଉତ୍ତର, 4 କୋଟି 86 ଲକ୍ଷରୁ ଉର୍ଦ୍ଧ୍ୱ। ପ୍ରଶ୍ନ 13, ଓଡ଼ିଶା ବିଧାନସଭାର ଆସନ ସଂଖ୍ୟା କେତେ? ଉତ୍ତର, 147ଟି। ପ୍ରଶ୍ନ 14, ଓଡ଼ିଶା ରାଜ୍ୟସଭାର ଆସନ ସଂଖ୍ୟା କେତେ? ଉତ୍ତର, 10ଟି। ପ୍ରଶ୍ନ 15, ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଉତ୍ତର, 21ଟି। ପ୍ରଶ୍ନ 16, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଉତ୍ତର, ସାର୍ ଜନ୍ ଅଷ୍ଟିନ୍ ହବାକ୍। ପ୍ରଶ୍ନ 17, ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ? ଉତ୍ତର, ଡକ୍ଟର କେ ହରିବାବୁ। ପ୍ରଶ୍ନ 18, ଓଡ଼ିଶାର ପ୍ରମୁଖ ନଦୀଗୁଡ଼ିକର ନାମ କ'ଣ? ଉତ୍ତର, ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ଓ ବୁଢ଼ାବଳଙ୍ଗ। ପ୍ରଶ୍ନ 19, ଓଡ଼ିଶାର ପ୍ରମୁଖ ଫସଲର ନାମ କ'ଣ? ଉତ୍ତର, ଧାନ, ଗହମ, ବିରି, ମକା, ବାଜରା, ମାଣ୍ଡିଆ। ପ୍ରଶ୍ନ 20, ଓଡ଼ିଶାର ପ୍ରମୁଖ ଲୋକନୃତ୍ୟର ନାମ କ'ଣ? ଉତ୍ତର, ଓଡ଼ିଶୀ। ପ୍ରଶ୍ନ 21, ଓଡ଼ିଶାର ପ୍ରମୁଖ ଉଦ୍ୟୋଗୀ କ୍ଷେତ୍ର କ'ଣ? ଉତ୍ତର, କୋଇଲା, ଷ୍ଟିଲ୍, ଆଲୁମିନିୟମ, ବିଦ୍ୟୁତ। ପ୍ରଶ୍ନ 22, ଓଡ଼ିଶାର ଏକମାତ୍ର ଆନ୍ତର୍ଜାତୀୟ ବିମାନ ବନ୍ଦରର ନାମ କ'ଣ? ଉତ୍ତର, ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର, ଭୁବନେଶ୍ୱର। ପ୍ରଶ୍ନ 23, ଓଡ଼ିଶାର ପୂର୍ବ ଦିଗରେ କେଉଁ ସାଗର ଅବସ୍ଥିତ? ଉତ୍ତର, ବଙ୍ଗୋପସାଗର। ପ୍ରଶ୍ନ 24, ଓଡ଼ିଶାର ଜାତୀୟ ବୃକ୍ଷର ନାମ କ'ଣ? ଉତ୍ତର, ଅଶ୍ୱତ୍ଥ ବୃକ୍ଷ। ପ୍ରଶ୍ନ 25, ଓଡ଼ିଶାର କେତୋଟି ସ୍ମାର୍ଟ ସିଟି ରହିଛି? ଉତ୍ତର, ଦୁଇଟି, ଭୁବନେଶ୍ୱର ଓ ରାଉରକେଲା। ପ୍ରଶ୍ନ 26, ଓଡ଼ିଶାର ମୋଟ ବିଶ୍ୱବିଦ୍ୟାଳୟ ସଂଖ୍ୟା କେତେ? ଉତ୍ତର, 44ଟି। ସେଥିମଧ୍ୟରୁ 30ଟି ସରକାରୀ ଓ 14ଟି ବେସରକାରୀ। ପ୍ରଶ୍ନ 27, ଓଡ଼ିଶା ତଥା ବିଶ୍ୱର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ଉତ୍ତର, ହୀରାକୁଦ ନଦୀବନ୍ଧ। ପ୍ରଶ୍ନ 28, ଓଡ଼ିଶାର ପ୍ରସିଦ୍ଧ ଦର୍ଶନୀୟ ସ୍ଥାନର ନାମ କ'ଣ? ଉତ୍ତର, ପୁରୀ ଶ୍ରୀଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର। ପ୍ରଶ୍ନ 29, ଓଡ଼ିଶା ହାଇକୋର୍ଟ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର, କଟକ। ପ୍ରଶ୍ନ 30, ଓଡ଼ିଶାର ପ୍ରମୁଖ ସମ୍ବାଦପତ୍ରର ନାମ କ'ଣ? ଉତ୍ତର, ସମ୍ବାଦ, ସମାଜ, ଧରିତ୍ରୀ ଓ ପ୍ରମେୟ। ପ୍ରଶ୍ନ 31, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ହୁଏ? ଉତ୍ତର, କୋରାପୁଟ। ପ୍ରଶ୍ନ 32, ଓଡ଼ିଶାର ସର୍ବାଧିକ ତାପମାତ୍ରା କେତେ? ଉତ୍ତର, 46 ଡିଗ୍ରୀ ସେଲସିୟସ୍। ପ୍ରଶ୍ନ 33, ଓଡ଼ିଶାର ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଉତ୍ତର, 6794ଟି। ପ୍ରଶ୍ନ 34, ଓଡ଼ିଶାର ମୋଟ ସବଡିଭିଜନ ସଂଖ୍ୟା କେତେ? ଉତ୍ତର, 58ଟି। ପ୍ରଶ୍ନ 35, ଓଡ଼ିଶାର ମୋଟ ତହସିଲ ସଂଖ୍ୟା କେତେ? ଉତ୍ତର, 317ଟି। ପ୍ରଶ୍ନ 36, ଓଡ଼ିଶାର ମୋଟ ବ୍ଲକ ସଂଖ୍ୟା କେତେ? ଉତ୍ତର, 314ଟି। ପ୍ରଶ୍ନ 37, ଓଡ଼ିଶାର ମୋଟ ସାକ୍ଷରତା ହାର କେତେ? ଉତ୍ତର, 79.0%। ପ୍ରଶ୍ନ 38, ଓଡ଼ିଶାର ଅଧିକ ସାକ୍ଷରତା ଜିଲ୍ଲା କିଏ? ଉତ୍ତର, ଖୋର୍ଦ୍ଧା। ପ୍ରଶ୍ନ 39, ଓଡ଼ିଶାର ସବୁଠାରୁ କମ୍ ସ୍ୱାକ୍ଷର ଜିଲ୍ଲା କିଏ? ଉତ୍ତର, ମାଲକାନଗିରି।